ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ବନେଇବି ବନ୍ଧାକୋବି ଘାଣ୍ଟ। ସେଥିପାଇଁ ମୁଁ ନେଇଗଲି ବନ୍ଧାକୋବି, କଷ୍ଟେ ମଷ୍ଟେ କାଟିଲି। କାଟି ସାରିଲା ପରେ ନେଇଗଲି ଆଳୁକୁ। ଆଳୁକୁ ଭଲ ଭାବରେ ଧୋଇକି ମୁଁ ତାକୁ ଏମିତି ଚାଞ୍ଚିକି ନଣ୍ଡା କରିଦେଲି। ନଣ୍ଡା କରି ସାରିଲା ପରେ ତାକୁ ଏମିତି ନଙ୍ଘା ସାଇଜ୍ କରି କଟ କଟ କରି କାଟିଦେଲି। କାଟି ସାରିଲା ପରେ ନେଇଗଲି ଟମାଟୋ ରାଣୀକୁ, ତାକୁ ବି ଏମିତି କାଟିକି ଛିନଛତର କରିଦେଲି। ତାପରେ ଏଠି କୋବି ଆଳୁକୁ ଧୋଇକି କରେଇରେ ପକେଇଦେଲି। ତାପରେ ଟମାଟୋକୁ ବି ପକେଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ, ଲୁଣ ପକେଇକି ତାକୁ ଏପଟେ ସେପଟେ ଏପଟେ ସେପଟ କରିକି ଏପଟେ ସେପଟ କରିଲି। ତାକୁ ଭଲ ଭାବରେ ମିକ୍ସ କରିକି ଏଠି କଭର କରିଦେଲି। କଭର କରିସାରିକି 20 ମିନିଟ୍ ପରେ ତାକୁ ଉଠେଇକି ଦେଖିଲି ଯେ ସିଝି ଯାଇଥିଲା। ତାପରେ ଏଠି ଲାଗିଗଲି ପିଆଜ କାଟିବା ପାଇଁ। ତାପରେ ପିଆଜ କାଟି ସାରିଲା ପରେ ମରିଚକୁ ବି ଏମିତି କଟ କଟ କରି କାଟିଦେଲି। ତାପରେ ନେଇଗଲି ରସୁଣ ଆଉ ଅଦା, ତାକୁ ବହେ ନାଦିକି ଛେଚିଲି। ଯେତେ ମୋର ଶତ୍ରୁ ଉପରେ ରାଗ ଥିଲା, ମୁଁ ସବୁ ଏଇଠି ସୁଝେଇଦେଲି ଗାଇଜ୍। ତାପରେ ଏଠି କରେଇ ନେଇଗଲି। ତାପରେ ଏଠି ତେଲରେ ଫୁଟଣ ପକେଇଦେଲି। ତାପରେ ଟିକେ ଗୋଟା ଜିରା, ତାପରେ ପିଆଜ, କଞ୍ଚା ଲଙ୍କା ପକେଇଦେଲି। ତାପରେ ପିଆଜ ଯେତେବେଳେ ଭାଜି ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ପକେଇଦେଲି। ତାପରେ ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଭାଜି ନେଲି। ତାପରେ ଟିକେ ପାଣି ଦେଇଥିଲି ଫୁଟିବା ପାଇଁ। ତାପରେ ଏଠି ମୁଁ କୋବିକୁ ବି ଢାଳିଦେଲି ଗାଇସ୍, ହେଲେ ଭିଡ଼ିଓ ବନେଇବା ପାଇଁ ଭୁଲିଗଲି। ସରି ଗାଇସ୍, ମାଇଣ୍ଡ କରିବେନି। ତାପରେ ଏଠି ଗରମ ମସଲା ପକେଇଦେଲି। ତାପରେ ସୁନ୍ଦରିଆ ଦେଖିବା ପାଇଁ ଏଠି ଧନିଆ ପତ୍ର ବି ଉପରେ ପକେଇଦେଲି। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଯାଇକି ଟ୍ରାଏ କରନ୍ତୁ। ତାପରେ ମୁଁ ବସି ପଡ଼ିଲି ଖାଇବା ପାଇଁ। ବହେ ନାଦିକି ବାଢ଼ି ପକେଇଛି। ତାପରେ ମୁଁ ଖାଇକି ଦେଖିଲି, ବହୁତ ଭଲ ଲାଗିଲା ଗାଇସ୍। ଆଉ ଆପଣଙ୍କୁ ଭଲ ଲାଗିଥିବ ଯଦି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।